ପିଲାମାନେ। ପିଲାମାନେ, ଏ କରୋନା ସମୟରେ ଭଲ ଅଛ ତ? ଅଧିକ ସମୟ ଟିକେ ଖେଳରେ ଚାଲି ଯାଉଛି ନା, ପାଠକୁ ଭୁଲି ଯାଉଛ ବୋଧେ। ଚାଲ, ଆଜି ଆମେ ଖେଳି ଖେଳିକି ଗୋଟେ ପାଠକୁ ମନେ ପକେଇବା। ଆମେ ଗଣିତ ବହିର, ତମେ ଚତୁର୍ଥ ଶ୍ରେଣୀ ଗଣିତ, ଗଣିତ କୁକ ବହିର ପାଠ 12ରେ ଥିବା ଅଧା ଆଉ ଚଉଠ ଏଇ ବିଷୟରେ ଜାଣିବା। ଆମେ ଖେଳି ଖେଳିକି ଜାଣିବା, ଜମା କଷ୍ଟ ଲାଗିବନି, ଖୁସିରେ ଖୁସିରେ ପଢ଼ିବା। ପିଲାମାନେ, ଘରେ ପିଠା ରୁଟି ତମେ ଖାଉଥିବ। ବେଳେବେଳେ ମା ଗୋଟିଏ ପିଠା କରିଥାଏ, ତମେ ଭାଇ ଭଉଣୀ ଦୁଇ ଜଣ ଆସିକି ଖାଇବାକୁ ବସିଯାଅ। ମା କ'ଣ କରିବ? ମା କହେ, ଦୁଇ ଜଣ ତାକୁ ବାଣ୍ଟିକି ଖାଇଦିଅ। ତମେ କେମିତି ତାକୁ ବାଣ୍ଟିକି ଖାଅ? ମଝିରୁ ଦୁଇ ଭାଗ କରିଦିଅ। ଦୁଇ ଭାଗ କରିକି ଗୋଟିଏ ପିଲା ଫାଳେ ନିଏ, ଆଉ ଗୋଟିଏ ପିଲା ଆଉ ଫାଳେ ନିଏ। ତେଣୁ ସେ ଯେଉଁ ଅଧା ଅଧା ହେଇଗଲା, ଗୋଟିଏ ପିଠା ଦୁଇ ଭାଗ ହେଇଗଲା, ତାକୁ ଦୁଇ ଭାଗ କହନ୍ତି, ଦୁଇ ଫାଳ କହନ୍ତି, ଦୁଇଟି ଅଧା କହନ୍ତି। ଗଣିତ ପାଠରେ ତାର ଗୋଟେ ନାଁ ଅଛି, ତାକୁ କହନ୍ତି 1 ବିଭକ୍ତ 2। 1 ବିଭକ୍ତ 2 ହେଉଛି ଗୋଟିଏ ଭଗ୍ନ ସଂଖ୍ୟା। ଗୋଟିଏ ନୁହଁ, ତାହା ହେଉଛି ଅଧା ବା ଏହା ଏକ ଭଗ୍ନ ସଂଖ୍ୟା। ଦେଖ, ମୁଁ ଗୋଟିଏ କାଗଜ ଆଣିଛି। ମନେକର ଇଏ ଗୋଟିଏ ଚକୁଳି ପିଠା। ଏ ପିଠାଟିକୁ ଦେଖ, ମଝିରୁ ସେ ଦୁଇ ଭାଗ କରିଦେଲି। ଦୁଇ ଭାଗ କରିଦେଲେ, ଖୋଲିଲି, ଇଏ ହେଲା ଗୋଟିଏ 1 ବିଭକ୍ତ 2, ଇଏ ହେଲା 1 ବିଭକ୍ତ 2। ଇଏ ହେଲା ଅଧା, ଇଏ ହେଲା ଅଧା। ଅଧା ଅଧାକୁ ଅଧା କହନ୍ତି, ଫାଳ କହନ୍ତି ଏବଂ 1 ବିଭକ୍ତ 2 ମଧ୍ୟ କହନ୍ତି। ଏବେ ଆଉ ଗୋଟେ ଦେଖ, ଇଏ ଗୋଟେ ଆୟତ ଚିତ୍ର। ଆୟତ ଚିତ୍ରକୁ ମୁଁ ଦୁଇ ଭାଗ କରିଦେଇଛି। ଖୋଲିଦେଲେ ଇଏ ହେଲା ଗୋଟିଏ ଅଧା, ଏପଟରେ ଗୋଟେ ଅଧା। ଇଏ ଗୋଟେ ତ୍ରିଭୁଜ ଅଛି। ତ୍ରିଭୁଜକୁ ସେମିତି ମଝିରୁ ଦୁଇ ଭାଗ କରିଦେଲେ ଇଏ ହେଇଗଲା ଏପଟରେ ଅଧା, ଏପଟରେ ଅଧା। ସେମିତି ମୁଁ କିଛି ଚିତ୍ର କରିକି ଆଣିଛି। ଦେଖ, ଇଏ ଚିତ୍ରଟି ଦୁଇ ଭାଗ ହେଇଛି। ଚିତ୍ରର ଅଧା ହେଇଛି ରଙ୍ଗ, ଅଧା ହେଇଛି। ଇଏ 1 ବିଭକ୍ତ 2 ଚିତ୍ର ହେଇଛି, 1 2 ଭାଗ ଅଛି। ଇଏ ତ୍ରିଭୁଜର ସେମିତି ଦୁଇ ଭାଗ କରିଦେଲେ ଅଧା ହେଇଛି ଚିତ୍ର ବା 1 ବିଭକ୍ତ 2 ହେଇଛି ରଙ୍ଗୀନ, ଆଉ ଅଧା ବା 1 ବିଭକ୍ତ 2 ଫାଙ୍କା ଅଛି। ଆୟତ ଚିତ୍ରଟିକୁ ଆମେ ଦୁଇ ଭାଗ କରିଦେଲେ ତାର ଅଧା ହେଉଛି ରଙ୍ଗୀନ, ଆଉ ଅଧା ହେଉଛି ସାଧା। 1 ବିଭକ୍ତ 2 ଭଲ ଭାବେ ବୁଝିପାରିଥିବ। ଏବେ ଆମେ ଗୋଟିଏ ଜିନିଷକୁ ଚାରି ଭାଗ କିପରି କରିବା, ସେଇଟାକୁ ଜାଣିବା। ଦେଖାଯାଉ, ଇଏ ହେଲା ଗୋଟିଏ ପିଠା ବା ଏଇଟା ଗୋଟିଏ ବୃତ୍ତ। ମୁଁ ଦୁଇ ଭାଗ କଲି। ଦୁଇ ଭାଗ କଲା ପରେ ପୁଣି ଦୁଇ ଭାଗ କରିଦେଲି। ଏବେ ଖୋଲିଲା ପରେ ଆମେ ଦେଖିବା, ଏଇଟା ହେଇଯାଇଛି ଚାରି ଭାଗ। 1, 1, 2, 3, 4, ଚାରୋଟି ଖଣ୍ଡ। ଚାରୋଟି ଖଣ୍ଡ ମାନେ ଚାରି ସମାନ ଖଣ୍ଡରୁ ଖଣ୍ଡେ ନେଲେ ଆକୁ କୁହାଯିବ ଚାରି ଭାଗରୁ ଏକ ଭାଗ ବା ଚଉଠ ବା ଚେନାଏ। ଗଣିତ ପାଠରେ ଆର ନାଁ ହେଉଛି 1 ବିଭକ୍ତ 4। 1 ବିଭକ୍ତ 2, 1 ବିଭକ୍ତ 4, ଏ ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକ ଉପରେ ଯେଉଁଠି ଗାରର ଉପରେ, ତାକୁ କୁହାଯାଏ 1 ବିଭକ୍ତ 4, ଲେଖାଯାଏ 1 ବିଭକ୍ତ 4, 1 ବିଭକ୍ତ 2। 1 ଯେତେବେଳେ ଗାରର ଉପରେ ଯେଉଁଟା ଥାଏ ତାକୁ କୁହାଯାଏ ଲବ, ଗାରର ତଳେ ଯିଏ ରହେ ତାକୁ କୁହାଯାଏ ହର। ଏବେ ଆମେ ଏଇ ଦେଖିବା, ଏ ଚିତ୍ରରୁ ଆଉ କିଛି ଦେଖିବା। ଇଏ ଗୋଟିଏ ବୃତ୍ତ। ବୃତ୍ତକୁ ଚାରି ଭାଗ କରାଯାଇଛି। ଚାରି ଭାଗକୁ ଗୋଟିଏ ଭାଗ ରଙ୍ଗ ଦିଆହେଇଛି। ଇଏ ହେଲା 1 ବିଭକ୍ତ 4। ତାପରେ ଆମେ ଦେଖିବା, ଇଏ ଗୋଟେ ଆୟତ ଚିତ୍ର। ଆୟତ ଚିତ୍ରଟି ଚାରି ସମାନ ଭାଗ ହେଇଛି ଏବଂ ତାର ଗୋଟିଏ ଭାଗ ହେଇଛି ରଙ୍ଗ। ତେଣୁ ଇଏ ହେଲା ଆୟତ ଚିତ୍ରର 1 ବିଭକ୍ତ 4। ଇଏ ଗୋଟେ ତ୍ରିଭୁଜ। ଇଏ ତ୍ରିଭୁଜଟି ଏମିତି ଭାଗ କରାଯାଇଛି, ଚାରି ସମାନ ଭାଗ ହେଇଛି। ତମେ ସବୁ କାଗଜକୁ ଭାଙ୍ଗି କେମିତି 1 ବିଭକ୍ତ 2 କରିବ, 1 ବିଭକ୍ତ 4 କରିବ ଶିଖିଗଲ। ଭଲ ରୂପେ ତାକୁ ଅଭ୍ୟାସ କରିବ। ଆଉ ଏ କରୋନା ସମୟରେ ବାହାରକୁ ନ ବାହାରି ମୁହଁରେ ମାସ୍କ ବାନ୍ଧି, ଘରେ ସବୁବେଳେ ହାତକୁ ସାନିଟାଇଜ କରି ସୁସ୍ଥରେ ରହିବ। ଏ ଖେଳରେ ଖେଳରେ ଆମେ ପାଠ ପଢ଼ିବା, ପଦାକୁ ଯିବା ନାହିଁ। ଧନ୍ୟବାଦ।